ବିଭୀଷଣ କହୁଛନ୍ତି ପବନ ପୁତ୍ରକୁ, ହେ ଯୋଗୀରାଜ, ଆପଣ କଣ ମୋ ପ୍ରଭୁ ମୋତେ ଆଜି ବ୍ରାହ୍ମଣ ବେଶରେ ଦର୍ଶନ ଦେଉଛନ୍ତି? ଆପଣ ମୋ ପ୍ରଭୁ ଶ୍ରୀରାମ? ହେ ଯୋଗୀରାଜ, ভগবান সকলে ভক্তଙ୍କର অধীନରେ ଥାନ୍ତି, ତେଣୁକରି ତ ଭଗବାନ କୁହନ୍ତି ଭକ୍ତ ବତ୍ସଳ। ଭଗବାନଙ୍କୁ ଯିଏ ମାଗ ଦିଏ, ଭଗବାନ ତାଙ୍କୁ କେବେ ବି ଅଭାବ କରନ୍ତି ନାହିଁ। ଦେଖିବ ତୁମର ସମସ୍ୟା ଦିନେ ନା ଦିନେ ପୂର୍ଣ୍ଣ ହେବ। ପ୍ରଭୁଙ୍କର ଦର୍ଶନ ପାଇବ। ଏବେ ଟିକେ ମୋତେ କୁହ, ମୋ ମାତା କେଉଁ ସ୍ଥାନରେ ଅଛନ୍ତି? ତାଙ୍କୁ ଦେଖିବା ପାଇଁ ମୋ ମନ ବହୁତ ବ୍ୟାକୁଳ ହେଉଛି ବିଭୀଷଣ। ଏବେ ତ କୁହ, ମୋ ମା କେଉଁ ସ୍ଥାନରେ ଅଛନ୍ତି? ବିଭୀଷଣ କହୁଛନ୍ତି, ତୁମେ ଆଉ ମାଙ୍କ କଥା କୁହ ନାହିଁ, କାହିଁକି ନା ମୁଁ ପରା ସେ ଅଭାଗା ପୁତ୍ର ବିଭୀଷଣ, ଯିଏକି ସେ ମାଙ୍କର ଦୁଃଖକୁ ଦେଖୁଅଛି ଲଙ୍କାରେ। ମୁଁ ସେଇ ପୁତ୍ର ମାଙ୍କର ଅଭାଗା। ମୋ ମାକୁ ଏ ଅଶୋକ ବନରେ ଠାଇ ମଧ୍ୟ କିଛି କରିପାରୁନାହିଁ। ମୁଁ ହେଉଛି ସେ ଅଭାଗା ପୁତ୍ର ବିଭୀଷଣ। ମାତାକୁ ମୋ ଭ୍ରାତା ଅଶୋକ ବନରେ ରଖିଛନ୍ତି। ମୋ ମାଙ୍କୁ ଅଶୋକ ଭବନରେ ରଖିଛନ୍ତି। ଯେତେବେଳେ ବିଭୀଷଣଙ୍କ ଠାରୁ ପବନ ପୁତ୍ର ଶୁଣି ଦେଇଛନ୍ତି, ସେ ସଙ୍ଗେ ସଙ୍ଗେ ଅଶୋକ ବନକୁ ଯାଉଛନ୍ତି। ହାତ